हेलो फ्रेंड्स, मुई हूँ डिग्रेश्वर माझी एवं मोर डिग्रेश्वर माझी यूट्यूब चैनल को मुझे स्वागत करुचे। हैप्पी जन्माष्टमी। आज हूँ श्रीकृष्ण भगवान जन्म दिवस। तो मुई आज आपण मान के जेनटा शिशु मंदिर रे कृष्ण राधा जेनटा पालन करबे जन्माष्टमी सेटा मुई आपण मान के टिके मोर बैक कैमरा रे देखामी। क्या मोबाइल भी सेट करके दिया भाई ये फोन देखो रोना बड़ा करेगी मातृ प्रणाम 1 2 ନିଜକୁ ଧନ୍ୟ ମନେ କରୁଛି କାରଣ ମୁଁ ଆପଣମାନଙ୍କର
ସମସ୍ତଙ୍କର ସଦସ୍ୟତାରେ ବାଧ୍ୟ ହୋଇ ଯୋଗଦାନ କରିବାକୁ ବାଧ୍ୟ ହେଲି। ମୁଁ ସୁରେନ୍ଦ୍ରନାଥ ପତି ପ୍ରାଥମିକ ଶିକ୍ଷକ ହିସାବରେ এই নিকটস্থ অনেক স্কুলরে ମୁଁ ଶିକ୍ଷକତା କରି 2007 ମସିହାରେ ମୁଁ ଅବସର ନେଲି ଏବଂ ଅବସର ପୂର୍ବରୁ ମୋର ଶିକ୍ଷାଗତ ଯୋଗ୍ୟତା ହେଉଛି 1968 ମସିହା ସମୟର ଏକାଦଶ ଶ୍ରେଣୀ। 3/9/68ରେ ମୁଁ ପ୍ରଥମ ଭାବରେ ଶିକ୍ଷା ଜୀବନ ଆରମ୍ଭ କଲି ଶିକ୍ଷା ବିଭାଗରେ ଏବଂ ଦୀର୍ଘ 39 ବର୍ଷ 6 ମାସ ମୁଁ ଶିକ୍ଷକତା କରି 31/5/2007ରେ ଶିକ୍ଷା ବିଭାଗରୁ ଅବସର ନେଲି। ଏଠି ଉପସ୍ଥିତ ହେଇଛୁ ଭଗବାନଙ୍କର ତାଙ୍କର ଗୁଣଗାନ କରିବା, ତାଙ୍କର କାର୍ଯ୍ୟ, ତାଙ୍କର ପ୍ରତ୍ୟେକ ବିଷୟ ଅସରନ୍ତି ଅଟେ ଏବଂ ତାହା ମୋ ଭଳି ଜଣେ ଲୋକ ବର୍ଣ୍ଣନା କରିବା ଆପଣମାନଙ୍କ ସମ୍ମୁଖରେ ଯାହା ହେଲେ ବି ମୁଁ ସେତିକି ପାରଙ୍ଗମ ନୁହେଁ। ତଥାପି ଯତ୍କିଞ୍ଚିତ ହିସାବରେ ଆପଣମାନଙ୍କ ସମୟ ଅନୁପାତରେ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ କିଛି ଭଗବାନଙ୍କର ଗୁଣଗାଥା ଶୁଣାଇବି। ଜୟ ଶ୍ରୀରାମ। ଭଗବତୀ ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାनं সৃজম্যহম পরিত্রাণায় সাধুনাং বিনাশায় দুষ্কৃতং ধর্ম সংস্থাপনার্থায় সম্ভবামি যুগে। ভগবান সৃষ্টিকর্তা এই ধরাধামକୁ এই পৃথিবী ହେଉଛି ଭଗବାନଙ୍କର ସୃଷ୍ଟି। ଯୁଗୋପଯୁଗ ଅନୁପାତରେ ବିଭିନ୍ନ ସମୟରେ ବିଭିନ୍ନ ଯୁଗରେ ଭଗବାନ ମନୁଷ୍ୟ ରୂପେ ଅବତାର କରି ପୃଥିବୀ ମଣ୍ଡଳରେ ହେଉଥିବା ଅନେକ ଗୁଡ଼ିଏ କାର୍ଯ୍ୟର ସେ ପଦାର୍ଥମାନ କରିଛନ୍ତି ଏବଂ ସେ ତାଙ୍କର ସମୟ ଯେତେବେଳେ ରାଜୁତି କରିବାର ଆସିଲା, ସେ ତାଙ୍କର ପିତା ଉଗ୍ରସେନଙ୍କୁ ରାଜ୍ୟରୁ ବିତାଡ଼ିତ କରି ସେ ନିଜେ ରାଜ୍ୟଭାର ସମାଳି ରାଜଗାଦିରେ ବସିଲେ ଏବଂ ମଥୁରାକୁ ସେ ଶାସନ କରିବାକୁ ଲାଗିଲେ। ତାଙ୍କ ଶାସନରେ ସମସ୍ତ ଦେବାଦେବୀ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଯେତେ ଅଛନ୍ ସମସ୍ତ ଦେବାଦେବୀ ଏବଂ ତାଙ୍କର ଛାଡ଼ିଦେଲେ। ତ ମଥୁରା ରାଜା କଂସର ଅତ୍ୟାଚାରରେ ଦେବକୂଟ ହେଲା ଏବଂ ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କଲେ ଯେ এই ଧରାଧାମରେ ବର୍ତ୍ତମାନର ଆମେ ଆଉ ସହ୍ୟ କରିପାରିବୁ ନାହିଁ, ଏଥିପାଇଁ କ'ଣ କରାଯିବ? ତ ଭଗବାନ ସେମାନଙ୍କୁ ପ୍ରତିଶ୍ରୁତି ଦେଲେ, ଶ୍ରୀକୃଷ୍ଣ ଭଗବାନ, ଯେ ମୁଁ ସମୟ ଆସୁଛି ଧରାଧାମରେ ନିଶ୍ଚୟ ପୃଥିବୀରେ ଅବତରଣ କରିବି। ତ ମହାରାଜ କଂସଙ୍କର ଗୋଟେ ଭଉଣୀ ଥିଲେ ଦେବକୀ। ତ ଦେବକୀଙ୍କର ଯେତେବେଳେ ବିବାହ ସମୟ ଆସିଲା, ସେହି ସମୟରେ ଦେବକୀଙ୍କୁ ସେ ନିଜେ କଂସ ବିବାହିତ କରାଇ ଦେବକୀଙ୍କୁ ସେ ତାଙ୍କର ଘରକୁ ବିଦାୟ ଦେଉଥିଲେ। ଏହି ସମୟରେ ବ୍ରହ୍ମାଙ୍କର ସୁପୁତ୍ର ନାରଦୀ ମହାରାଜ ସେ ଜାଣିପାରିଲେ এইটা ହେଉଛି ଠିକ୍ ସମୟ। ଏହି ସମୟରେ ଯଦି ମୁଁ ବାର୍ତ୍ତା ଯଦି ନ ଦେବି କଂସକୁ, ତାହେଲେ ଜନ୍ମଟା ହେଇପାରିବ ନାହିଁ। ତେଣୁ ସେ ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ ଜୟ ନାରାୟଣ ଏମିତି ଗାନ କରି କରି ନାରାୟଣ ନାରାୟଣ କହି କରି କଂସ ପାଖକୁ ଆସିଲେ ଏବଂ କହିଲେ ଯେ ଆପଣ ଯେଉଁ ଦେବକୀଙ୍କୁ ବିବାହିତ କରି କରି ଖୁସି ହେଉଛନ୍ତି ତାଙ୍କର ଗର୍ଭରୁ ଯେଉଁ ପୁତ୍ର ଜାତ ହେବ ସେ ତୁମକୁ ବିନାଶ କରିବ ହୁସିଆର ହୁସିଆର ବୋଲିକରି ଯେତେବେଳେ କହିଦେଲେ କଂସର ମୁଣ୍ଡରେ ଝଡ଼ ପଶିଲା ଏବଂ ସାଙ୍ଗେ ସାଙ୍ଗେ ସେ ବୁଦ୍ଧିଭ୍ରଷ୍ଟ ହେଲା ଏବଂ ଦେବକୀଙ୍କୁ ଏବଂ ବସୁଦେବଙ୍କୁ ଗୋଟିଏ କାରାଗାରରେ ବନ୍ଦୀ କରି କରି ରଖିଲା। ସେଠି ଏପରି କାରାଗାର ପାଣି କି ପବନ ବି ସେ ଭିତରକୁ ପ୍ରବେଶ କରିପାରିବ ନାହିଁ। 3ଟି ଫାଟକ ଅତିକ୍ରମ କଲେ ସେ ଭିତରେ ରହିଛନ୍ତି ଦେବକୀ ଏବଂ ବସୁଦେବ। ଚତୁଃପାର୍ଶ୍ୱରେ ପ୍ରହରୀ ଜଗାଯାଇଛି। ତ ଦେବକୀଙ୍କ ଗର୍ଭରୁ ଯେତେବେଳେ କୌଣସି ପୁତ୍ର ସନ୍ତାନ ଜାତ ହେବ ସେହି ସମୟରେ ସାଙ୍ଗେ ପ୍ରହରୀ ମାନେ ଆସିକରି କଂସକୁ ବାର୍ତ୍ତା ଦେଉଥିଲେ ଏବଂ କଂସ ମହାରାଜ ଏତେ ନିର୍ଦ୍ଦୟ ଭାବରେ ଦେବକୀଙ୍କର କୂଳରୁ ଟାଣି ଆଣି ସେ ରାଜଦ୍ୱାରରେ ଯେଉଁ ଦର୍ପଣ ଥିଲା ସେଠି ପଚାଡ଼ି କରି ବିନାଶ କରୁଥିଲେ। ଏପରି ଭାବରେ ପ୍ରଥମ ଦ୍ୱିତୀୟ ତୃତୀୟ କରି ଷଷ୍ଠ ପୁତ୍ର ବିନାଶ ହେଲା ଏବଂ ସପ୍ତମ ପୁତ୍ର ବେଳକୁ ବଳରାମ ଜନ୍ମ ହେବା କଥା ତାଙ୍କୁ ଗର୍ଭରୁ ନେଇ ଏଠି ଅନେକ ଗୁଡ଼ିଏ ବିଷୟ ଅଛି, ବହୁତ ଗୁଡ଼ିଏ ଚରିତ୍ର ଅଛି, ଭଗବାନଙ୍କ ଚରିତ୍ର ସେତେ ସହଜ ନୁହେଁ କମ୍ ସମୟ ଭିତରେ କରବାଟା। ତାପରେ ସେନେ ରୋହିଣୀ ଗର୍ଭରେ ତାଙ୍କେ ସ୍ଥାପନ କଲେ, ବଳରାମ ଜନ୍ମ ହେଲେ ଏବଂ ଅଷ୍ଟମ ଗର୍ଭ ବେଳକୁ ଭଗବାନ ଶ୍ରୀକୃଷ୍ଣଙ୍କର ପାଳି ପଡ଼ିଲା। ତ ଏଇ ଭାଦ୍ରବ ମାସ ଶୁକ୍ଳ ପକ୍ଷର ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ। ତ ଅଷ୍ଟମୀ ତିଥିର ମଧ୍ୟରାତ୍ରରେ ଦେବକୀଙ୍କୁ ଗର୍ଭ କଷ୍ଟ ହେଲା। ତାଙ୍କର ଗୋଡ଼ରେ ଶିକୁଳି ପଡ଼ିଛି, ବସୁଦେବଙ୍କର ଗୋଡ଼ରେ ଶିକୁଳି ପଡ଼ିଛି। ଚାରିଆଡ଼େ ପ୍ରହରୀ ଜଗିଛନ୍ତି। ନିଛାଟିଆ ଅନ୍ଧକାର ଜାଗା, କିଏ କାହାକୁ ସାହାଯ୍ୟ କରିପାରିବେ ନାହିଁ। ଧନ୍ୟ ଭଗବାନଙ୍କର ମହିମା। ଭଗବାନ ସେ ଆବିର୍ଭୂତ ହେଲେ, ଗଗନ ମଣ୍ଡଳ ସବୁ ଉଜ୍ଜଳ ଦିଶିଲା। ଇନ୍ଦ୍ର ସଭାରେ ଦେବତାମାନେ ପୁଷ୍ପବୃଷ୍ଟି କଲେ। ଜନ୍ମକୃଷ୍ଣ ଭଗବାନଙ୍କୁ ଜନ୍ମ କରି ମା ଦେବକୀ ଅଚେତ ହୋଇ ପଡ଼ିଲେ। ତାପରେ ବସୁଦେବ ଦେଖୁଛନ୍ତି, କିନ୍ତୁ କ'ଣ କରିବେ, ପାଦରେ ଶିଙ୍କୁଳି ପଡ଼ିছে। ମା ଦେବକୀଙ୍କର ଯେତେବେଳେ ଚେତା ଆସିଲା, ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ଜନ୍ମ କରିଛନ୍ତି। ଏ କଥା କେହି ବି ବିଶ୍ୱାସ କରିପାରିବେ ନାହିଁ ଯେ ଭଗବାନ ଦେବକୀଙ୍କ ଗର୍ଭରୁ ଜନ୍ମ ହୋଇଛି। ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନିତ, କଣ୍ଠରେ କୌସ୍ତବ ମଣି, ମୁଣ୍ଡରେ ମୟୂର ଚନ୍ଦ୍ରିକା ସବୁ ଦେଖି ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ। ସେ କାନ୍ଦିବାକୁ ଲାଗିଲେ ଏବଂ ସମସ୍ତେ ବାହାରକୁ ନେଇଯାଅ। ବସୁଦେବଙ୍କୁ କହୁଛନ୍ତି, ଦେବକୀ ଉଦର ସ୍ୱାମୀ କି କରଇବୁତର, ଆବର ଗୋବିନ୍ଦ ମୁରାରୀ ବହୁ ଭয়ে নরহরি, এ পুত্র নমলে মোহর, পুজিবি প্রভুঙ্ক পয়র। দেবকী মাতা কହୁଛନ୍ତି, ହେ କୃଷ୍ଣ, ତୁ ତୋର ଷଷ୍ଠ ଭାଇକୁ କଂସ ବିନାଶ କରିସାରିଲାଣି। ବର୍ତ୍ତମାନ ତୁ ମୋ ଗର୍ଭରେ ଜନ୍ମ ହେଲୁ, ମୁଁ କ'ଣ କରିବି?
কিং কর্তব্য মোর কিছু বুদ্ধি দিশু নাহি তেণু তোতে হি তুহি রক্ষা কর মু ছাড়ো মনুষ্য মাতর। হে ভগবান, হে কৃষ্ণ, তোতে তুই নিজে নিজে তোতে রক্ষা কর। তুই সংসারକୁ ଯେତେବେଳେ ରକ୍ଷା କରୁଛୁ ତୋତେ ରକ୍ଷା କରିବା ପାଇଁ କେହି ନାହିଁ, ତୁ ନିଜେ ନିଜକୁ ରକ୍ଷା କର। ବିକଳେ ବେନି କର ଯୋଡ଼େ হা কৃষ্ণ বলে পাদে পড়ে মোর দর জাত লোকে করিবে কাহু কত। দেখুন আমার এটা রাধাকৃষ্ণ মানে যাচ্ছেন, এটা আমার জগন্নাথ মন্দির পাখে, এটা আমার করগাঁর লিঙ্গজ পাখে যাচ্ছেন। লাইন রে অটকা টিকে আসো দাদা আছে, তাহলে পানি আছে।